ଶାଶୁଘରର ତମାମ ଯନ୍ତ୍ରଣାକୁ ଛାତିରେ ବୋଝ କରି ନିଜ ପିଲା ପାଇଁ ଆଖିରେ ବଡ଼ ଆଶା ଧରିଥିବା ସେ ମଣିଷ। କଣ ଖାଇବୁ ବାରମ୍ବାର ପଚାରି ଦେଇ ରୁଟି ସନ୍ତୁଳାକୁ ରାନ୍ଧି ଦେଇଥିବା ସେ ମଣିଷ। ସନ୍ତୁଳାକୁ ଆମେ ନାକ ଟେକି ଖାଉ, କିନ୍ତୁ ନିଜ ହାତରେ ପରିବାକୁ ଚକଡ଼ି ଆମକୁ ଖୋଇଦେଇ ସନ୍ତୁଳାକୁ ଅମୃତ ସ୍ୱାଦରେ ଭରି ଦେଉଥିବା ସେ ମଣିଷ। ବାହାରୁ ଯେତେ ଯାହା ଖାଇକି ଆସିଲେ ସେ ଖାଉଥିବା ବେଳେ ପେଟ ପୁରି ନଥିବ କହି ଗୁଣ୍ଡାଏ ଭାତ ଖୋଇ ଦେଉଥିବା ସେ ମଣିଷ। ଘରର ସାନକୁ ଟିକେ ଅଧିକା ଗେହ୍ଲା କରି ବଡ଼ ପାଇଁ ନିଜ କାନିରେ ସ୍ୱପ୍ନକୁ ଗଣ୍ଠି ଦେଇଥିବା ସେ ମଣିଷ। ଭାଇକୁ ଟିକେ ଅଧିକା ସ୍ନେହ ଦେଇ ଝିଅ ପାଇଁ ନିଜ ସୁନାରୁ ସାଇତି ଦେଇଥିବା ସେ ମଣିଷ। ଶାଶୁଘରେ ମାଛିକୁ ମ କହୁନଥିବା ସେ ବୋହୂ ନିଜ ପିଲା ଉପରକୁ କଥା ଆସିଲେ ବାକ୍ୟରେ ଲୋକଙ୍କ ମୁହଁ ଭାଙ୍ଗି ଦେଉଥିବା ସେ ମଣିଷ। ଏ ପିଲାଗୁଡ଼ା କିଛି କାମ କରୁନାହାନ୍ତି କହି ଘୋଷାରି ହେଇ ସବୁ କାମ କରିଦେଉଥିବା ସେ ମଣିଷ। ସିରିଏଲ ଦେଖିବାରେ ଡିଷ୍ଟର୍ବ ହେଲେ ରାଗି ଯାଉଥିବା ସେ ମଣିଷ ତା ଜୀବନଟା ଗୋଟେ ସିରିଏଲଠୁ କମ୍ ନୁହେଁ ବୋଲି ଭୁଲି ଯାଇଥିବା ସେ ମଣିଷ। ବୋଧହୁଏ ମୋ ମା